ଚିଙ୍ଗିଡ଼ିର ଗୋଟିଏ ସହଜ ମସଲା ଦିଆ ତରକାରୀଟେ ବନେଇବା, ଯାହାକି ବହୁତ ଅଳ୍ପ ସମୟରେ ହେଇଯିବ। ନମସ୍କାର, ମୁଁ ତନୁଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରୋଷେଇଶାଳକୁ। ଚିଙ୍ଗିଡ଼ିର ଏ ରେସିପିଟି ବନେଇବା ପାଇଁ ପ୍ରଥମେ ଗୋଟେ କଡ଼େଇ ବସେଇବା। କଡ଼େଇ ଗରମ ହେଲା ପରେ ସେଇଥିରେ ସୋରିଷ ତେଲ ଦେବା। ସୋରିଷ ତେଲ ଗରମ ହେଲା ପରେ ସେଥିରେ ଅଳ୍ପ ଟିକେ ଚିନି ଦେବା। ଚିନି ଏଇଠି ରେଡ଼୍ ହେଇକି ଉପରକୁ ଉଠିଲା ପରେ ସେଇଥିରେ କାଟିକି ରଖିଥିବା ପିଆଜକୁ ଦେବା। ପିଆଜରେ ଟିକେ ଲୁଣ ପକାଇକି ଆମେ ତାକୁ ଟିକେ ଭଲ ଭାବରେ ଭାଜି ନେବା। ପିଆଜ ଭଲ ଭାବରେ ଭାଜି ହେଇଗଲେ ସେଇଥିରେ ଅଦା ରସୁଣ ପେଷ୍ଟ ପକାଇକି ତାକୁ ଆମେ ଭଲ ଭାବରେ କଷି ନେବା। ଅଦା ରସୁଣ ପେଷ୍ଟ ଏଇଠି ଆମର ଭଲ ଭାବରେ କଷି ହେଇଗଲେ ତାପରେ ସେଇଥିରେ ଆମେ ବିଲାତିକୁ ପକାଇ ନେବା। ବିଲାତି ପକାଇ ସାରିଲା ପରେ ଏଇଠି ଆମେ ଗୁଣ୍ଡ ମସଲା ନେଇଯିବା। ଗୁଣ୍ଡ ମସଲାରେ ଏଇଠି ମୁଁ ଧଣିଆ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ନେଇଛି। ଆପଣ ଏଇଠି ଗରମ ମସଲା ମଧ୍ୟ ଆଡ଼୍ କରିପାରିବେ। ବିଲାତିକୁ ଭଲ ଭାବରେ କଷିକି ମସଲା ସହିତ ମିଶି ସାରିଲା ପରେ ସେଇଥିରେ ଆମେ ଆଳୁ ଦେଇଦେବା, ହଳଦୀ ଦେଇଦେବା, ଲୁଣ ଦେଇଦେବା ଆଉ ଅଳ୍ପ କିଛି ପାଣି ଦେଇକି ଏଇସବୁକୁ ଭଲ ଭାବରେ ମିଶାଇ ନେବା। ଭଲ ଭାବରେ ମିଶି ସାରିଲା ପରେ ଏଇଠି ଆମେ ଆଳୁକୁ ସିଝିବା ପାଇଁ ତାକୁ ଢାଙ୍କିକି 5ରୁ 10 ମିନିଟ୍ ପାଇଁ ଛାଡ଼ିଦେବା। ମଝିରେ ମଝିରେ ଖୋଲିକି ଦେଖି ବି ପାରିବେ ସିଝିଛି କି ନାହିଁ। ଆଳୁ ଏଇଠି ଆମର 80% ସିଝିଗଲେ ତାକୁ ଆମେ ଆଉଥରେ ଭଲ ଭାବରେ ମିଶାଇ ନେଇକି ସେଇଥିରେ ଚିଙ୍ଗୁଡ଼ିକୁ ପକାଇଦେବା। ଚିଙ୍ଗୁଡ଼ିକୁ ପକାଇ ସାରିଲା ପରେ ତାକୁ ମଧ୍ୟ ଆମେ ମସଲା ସହିତ ଭଲ ଭାବରେ ମିଶିକି କଷି ନେବା, କାରଣ ଏଇଠି ଚିଙ୍ଗୁଡ଼ିକି ଆମେ କଞ୍ଚା ପକାଇଛେ। ସେଇ ପାଇଁ ତରକାରୀ ଟିକେ ଆମେ ଅଧିକା ତେଲ ନେଇଥିବା, ଯେହେତୁ ମସଲା ସହିତ କଷି ହେବ, ତା ସହିତ ଭାଜି ହେବ ମଧ୍ୟ। ଚିଙ୍ଗୁଡ଼ିକୁ ଏଇଠି ସେତେ ପର୍ଯ୍ୟନ୍ତ କଷିବା ଯେତେ ପର୍ଯ୍ୟନ୍ତ ଚିଙ୍ଗୁଡ଼ିରୁ ପାଣି ବାହାରିକି ମରି ନ ଯାଇଛି। ଚିଙ୍ଗୁଡ଼ିର ଏଇ ରେସିପିଟି ବହୁତ ଟେଷ୍ଟି ଲାଗିଥାଏ। ନିଶ୍ଚୟ ଥରେ ଏଇଭଳି ଭାବରେ ବନେଇ ଖାଇବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ଯଦି ଚିଙ୍ଗୁଡ଼ିର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲିବେନି।